Good morning all of you and Jay Jagannath. ଆଜି ଏ ଦିନରେ ଚାଲନ୍ତୁ, ଆପଣଙ୍କ ପାଇଁ କିଛି କାର୍ଡ଼ ପିକ୍ କରି ନେଇଛି। ଆମେ ଚେକ୍ କରିବା ସେଥିରେ କ'ଣ ରହିଛି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦେବେ। ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ କିଛି ଏନର୍ଜେଟିକ୍, କିଛି ପଜିଟିଭ୍ ମେସେଜ୍ ନେଇକି ମୁଁ ନିହାତି ଆସିବି, ଯେଉଁଟା ଆପଣଙ୍କ ପାଇଁ ଭଲ ହେଇଥିବ। ଯେଉଁଟା ୟୁନିଭର୍ସର ମେସେଜ୍, ମୁଁ ତାହାକୁ ହିଁ ଆପଣଙ୍କ ସାମ୍ନାକୁ ନେଇ ଆସିବି। ତେବେ ଦେଖନ୍ତୁ, ଆଜିର ପ୍ରଥମ କାର୍ଡ଼ ରହିଛି, "Be mindful with your money, honey." ଆମେ ଜାଣିଛେ, ବସି ଖାଇଲେ ନଈ ବାଲି ମଧ୍ୟ ସରିଯାଏ। ତେଣୁକରି ଆମେ ଯେତେ ଟଙ୍କା ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ, ତାକୁ ଆମେ ଖର୍ଚ୍ଚ କରିବା ପୂର୍ବରୁ ନିହାତି ଥରେ ନିରୀଖି ନେବା ଯେ ବାସ୍ତବରେ ଯେଉଁ କାମ ପାଇଁ ଆମେ ଖର୍ଚ୍ଚ କରୁଛେ, ତାହା କେତେ ଦୂର ଠିକ୍। ଭାବି ଚିନ୍ତି କି ଟଙ୍କା ଖର୍ଚ୍ଚ କରିବା, କାହିଁକିନା ବର୍ତ୍ତମାନ ସମୟରେ ଟଙ୍କା ହେଉଛି ସବୁଠୁ powerful. Money is powerful than others. ଦୁନିଆରେ ଯେତେ ଶକ୍ତି ଅଛି, ସବୁଠାରୁ ପାୱାରଫୁଲ୍ ହେଉଛି ମନିର ବୋଧ ହୁଏ। ତେଣୁକରି ଆମେ ଯେତିକି ବି ଟଙ୍କା ଖର୍ଚ୍ଚ କରିବା, ଭାବି ଚିନ୍ତିକି ଖର୍ଚ୍ଚ କରିବା। ଖର୍ଚ୍ଚ କରିବା ପୂର୍ବରୁ ଆପଣ ଡିସାଇଡ଼୍ ଭଲ ଭାବରେ କରନ୍ତୁ। ମୁଁ ପୂର୍ବରୁ ହିଁ କହିଛି କି ପ୍ରତ୍ୟେକ ଖର୍ଚ୍ଚର ଆପଣ ହିସାବ ରଖନ୍ତୁ ଏବଂ କେଉଁ କାର୍ଯ୍ୟ ପାଇଁ ଖର୍ଚ୍ଚ କରୁଛନ୍ତି, ତାହା ମଧ୍ୟ ଆପଣ ଧ୍ୟାନରେ ରଖନ୍ତୁ। ତାପରେ ଦେଖନ୍ତୁ, ଆପଣ ନିହାତି ଭାବରେ ଏଇଟା କରିପାରିବେ। You did it, ମାନେ ଆପଣ ସଞ୍ଚୟ କରିପାରିବେ। ଆପଣ ନିଜେ ଆପଣଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟ ଚେକ୍ କରନ୍ତୁ। ଗୋଟିଏ ବର୍ଷ ଭିତରେ ଆପଣ କେତେ ଟଙ୍କା ଖର୍ଚ୍ଚ କରିସାରିଲେଣି? ତେଣୁ ଯଦି ଖର୍ଚ୍ଚ କରିବେ, ତାହେଲେ ବହୁତ ଟଙ୍କା ଖର୍ଚ୍ଚ ହେଇଯିବ। କେଉଁଟା ନିଡ଼୍ ଥାଏ, ଅତ୍ୟାବଶ୍ୟକ ଥାଏ, ଆଉ ଗୋଟେ ଇଚ୍ଛା ଥାଏ। ତ ଆପଣ ଆବଶ୍ୟକତାକୁ ଦେଖିକି ଖର୍ଚ୍ଚ କରନ୍ତୁ। ଅଯଥାରେ ଖର୍ଚ୍ଚ କଲେ କୌଣସି ଲାଭ, କୌଣସି ସୁଫଳ ମିଳିବ ନାହିଁ। ଖାଇବା ସମୟରେ ସମସ୍ତେ ଥାଆନ୍ତି, ଆଉ ଯେତେବେଳେ ଆପଣଙ୍କର ଅସୁବିଧା ସମୟ ଆସିବ, କେହି ବି, ପ୍ରାୟତଃ କେହି ପାଖରେ ଛିଡ଼ା ହୁଅନ୍ତି ନାହିଁ। ତେଣୁକରି ଆପଣ ଖର୍ଚ୍ଚ କରିବା ପୂର୍ବରୁ ଭାବନ୍ତୁ, ଲିମିଟେଡ଼୍ ଖର୍ଚ୍ଚ କରନ୍ତୁ। ଆପଣ ନିହାତି କରିପାରିବେ ଆଉ ମନି ସେଭ୍ କରିପାରିବେ। Okay, thank you, have a great day. Subscribe, please.